ଚାଷୀଙ୍କୁ ଏବେ ବାତ୍ୟା ଭୟ ଘାରିଛି। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆସନ୍ତା 4 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ। ବର୍ଷା ହେବା ଆଶଙ୍କାରେ ଭଦ୍ରକ ଜିଲ୍ଲାରେ ପାଚିଲା ଧାନକ୍ଷେତ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଚାଷୀମାନେ ଡିସେମ୍ବର ମାସ ବେଳକୁ ଧାନ ଅମଳ କରନ୍ତି, ହେଲେ ଏବର୍ଷ ଡିସେମ୍ବର ମାସରେ ବାତ୍ୟା ଆସୁଥିବାରୁ ସୁନାର ଫସଲ ଉଜୁଡ଼ି ଯିବା ଚିନ୍ତା ଚାଷୀଙ୍କୁ ଘାରିଛି। ପୂର୍ବରୁ ରୋଗ ପୋକ ଚିନ୍ତା ବଢ଼ାଉଥିବା ବେଳେ ଏବେ ବାତ୍ୟା ଚିନ୍ତା। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ ଏବେ ତତ୍ପରତା ଦେଖାଇଛନ୍ତି। ଧାନ ଅମଳକୁ ଶୀଘ୍ର କାଟି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ ତାକୁ ଯଥାଶୀଘ୍ର ଅମଳ କରିକି ଆଣିକି ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ ଏବଂ ଯଦି କାଟି ଦେଇଛନ୍ତି ଏବଂ ବିଲରେ ପଡ଼ିଛି ଫସଲ ମାନେ ଧାନ ଗଛ ଗୁଡ଼ିକ ତାକୁ ମଧ୍ୟ ଯଥାଶୀଘ୍ର ଆଣିକି ତାକୁ ସୁରକ୍ଷିତ ଅବସ୍ଥାରେ ରଖିବେ। ସେପଟେ ବାତ୍ୟା ଯୋଗୁଁ ଜଗତସିଂହପୁରରେ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀମାନେ। 3 ତାରିଖରେ ବାତ୍ୟା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ଆକଳନ କରାଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ଆଶଙ୍କାରେ ଜଗତସିଂହପୁର ଜିଲ୍ଲା ପାରାଦୀପସ୍ଥିତ ମାଛଧରା ବନ୍ଦରରେ ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ଆସନ୍ତା 2 ତାରିଖରେ ସମୁଦ୍ର ଅଶାନ୍ତ ରହିବ, ଏନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରିଛି ପ୍ରଶାସନ। ସମୁଦ୍ର ଭିତରକୁ ମାଛ ଧରିବାକୁ ନଯାଇ ମତ୍ସ୍ୟଜୀବୀମାନେ ଶୀଘ୍ର କୂଳକୁ ଫେରିଆସିବାକୁ କୁହାଯାଉଛି। ମାଡ଼ି ଆସୁଛି ବାତ୍ୟା, ଏନେଇ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବାତ୍ୟା ଆଶଙ୍କା ଦୃଷ୍ଟିରୁ ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରୁଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟ ଓ ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।